ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ଚ୍ୟାନେଲରେ। ଆଜିର ଭିଡ଼ିଓଟି ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ବେଶ ଲାଭଦାୟକ ହେବ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବିଷୟ ଆରମ୍ଭ କରିବା। ବିଷୟ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଟିକେ ସୂଚୀପତ୍ର ଆଡ଼କୁ ନଜର ପକାଇବା। ସୂଚୀପତ୍ରର ପ୍ରଥମ ଅଧ୍ୟାୟ ହେଉଛି ସଂଖ୍ୟାମାନଙ୍କୁ ଜାଣିବା। ପିଲାମାନେ, ତୁମେ ସଂଖ୍ୟାମାନଙ୍କୁ ନିଶ୍ଚୟ କିଛି ନା କିଛି ଜାଣିଥିବ। ତେବେ ଏହି ଅଧ୍ୟାୟରେ ଆଉ ଟିକେ ଭଲ କରି ତା ବିଷୟରେ ଜାଣିବା। ଦ୍ୱିତୀୟ ଅଧ୍ୟାୟ ହେଉଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସେହିପରି ତୃତୀୟ ଅଧ୍ୟାୟରେ ଆମେ ଜ୍ୟାମିତିରେ ମୌଳିକ ଧାରଣା ବିଷୟରେ ପଢ଼ିବା। ଚତୁର୍ଥରେ ସ୍ୱାଭାବିକ ସଂଖ୍ୟା, ପଞ୍ଚମରେ ଭଗ୍ନ ସଂଖ୍ୟା, ଷଷ୍ଠ ଅଧ୍ୟାୟରେ ଦଶମିକ ସଂଖ୍ୟା, ସପ୍ତମରେ ବ୍ୟବସାୟିକ ଗଣିତ, ଅଷ୍ଟମରେ ପୂର୍ଣ୍ଣ ସଂଖ୍ୟା, ନବମରେ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି, ଦଶମ ଅଧ୍ୟାୟରେ ବୀଜଗଣିତ ସହିତ ପରିଚିତ, ଏକାଦଶ ଅଧ୍ୟାୟରେ ପରିମିତି, ଦ୍ୱାଦଶରେ ତଥ୍ୟ ପରିଚାଳନା ଓ ସଂରଚନା ଏବଂ ସବା ଶେଷରେ ଆମେ ଜ୍ୟାମିତିକ ଅଙ୍କନ କରିବା। ତ ପିଲାମାନେ, ଏ ଯେଉଁ ସବୁ ବିଷୟ ତମ ବହିରେ ଅଛି, ସେମାନଙ୍କ ବିଷୟରେ ତମେମାନେ ଅଳ୍ପ ବହୁତ କିଛି ନା କିଛି ଜାଣିଥିବ। ତ ଏଠି ଆମେ ସମ୍ପୂର୍ଣ୍ଣ ଭାବରେ ବିଷୟଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ଆମର ନେକ୍ସଟ ଭିଡ଼ିଓରେ ପ୍ରଥମ ଅଧ୍ୟାୟ ପାଖରୁ ଆରମ୍ଭ କରିବା। Thank you.